ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାଶୟଙ୍କ ଅନୁରୋଧ, ସେ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ଦେବେ। ଆର୍ଏସ୍ଏସ୍ ଏବଂ ବିଜେପି ସହିତ ଆପଣଙ୍କର ସମ୍ପର୍କ କ'ଣ? କେଉଁ କାରଣରୁ ବିଜେପି ଭାଇମାନଙ୍କର ସଂଖ୍ୟା ନଥିବା ସ୍ଥଳେ ତାଙ୍କୁ ଗୋଟିଏ ରାଜ୍ୟସଭା ସିଟ୍ ଦେଇଥିଲେ? କ'ଣ ଭୟ କରି? ପାର୍ଲାମେଣ୍ଟରେ ଯେତେ ଗୁଡ଼ିଏ ଆଇନ ପାସ୍ ହେଲା ବିଗତ କିଛି ବର୍ଷ ଭିତରେ, ସବୁ ବିଲ୍କୁ ଆପଣ ସମର୍ଥନ କରିଛନ୍ତି। ଉଦାହରଣ ସ୍ୱରୂପ ଆମର ସଂଖ୍ୟାଲଘୁଙ୍କ ପାଇଁ ଯେଉଁ NCR ଏବଂ CA ଆଇନ ହେଲା, ତାକୁ ସମର୍ଥନ କଲେ, GST ସମର୍ଥନ କଲେ, ଇଏ ଡିମୋନିଟାଇଜେସନ୍କୁ ସମର୍ଥନ କଲେ, ଚାଷୀମାନଙ୍କର ବିରୁଦ୍ଧରେ ଯେଉଁ ଆଇନ ହେଇ ପୁଞ୍ଜିପତିକୁ ସମର୍ଥନ କରାଗଲା ତାକୁ ମଧ୍ୟ ସମର୍ଥନ କଲେ। ଏବେ ଆମ ଭାଗ GST ପଇସା ମିଳିବ ନାହିଁ, ଓଡ଼ିଶାକୁ ମିଳିବ ନାହିଁ, ତାକୁ କରଜ କରି ଆଣିବା ପାଇଁ କେନ୍ଦ୍ର ସରକାର କହିଲେ, ତାକୁ ଆପଣ ସମର୍ଥନ କଲେ। ଓଡ଼ିଶାରେ ବିଗତ 21 ବର୍ଷ ଭିତରେ କିଛି ବିକାଶମୂଳକ କାର୍ଯ୍ୟ ହେଲା ନାହିଁ। ଆଜି ବେକାରୀର ବୃଦ୍ଧି ଏପରି ଭାବରେ ବଢ଼ିଛି ଯାହାକି 45 ବର୍ଷ ଭିତରେ ଏହା କେବେ ହେଲେ ବଢ଼ିନଥିଲା। ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ନାହିଁ, ତେଣୁ କେଉଁ କ୍ଷେତ୍ରରେ ବଢ଼ିଲା? ଟଙ୍କାକିଆ ଚାଉଳର ବାହାଦୁରୀ ନେଉଛନ୍ତି, ଏହା UPA ସରକାର ଅବଦାନ। ମହିଳାମାନଙ୍କର ସମିତିକି ଯେଉଁ ସବୁ ରହିଛି ସିଏ ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନା। ତେଣୁ କେଉଁ ପରିପ୍ରେକ୍ଷୀରେ ଆପଣ ଆଜି ସେ ବିକାଶର କଥା କହୁଛନ୍ତି ତାହା ସ୍ପଷ୍ଟ ଭାବରେ ଲୋକମାନଙ୍କୁ କୁହନ୍ତୁ। ସେଇ ପୁରୁଣା ବାଜା ବଜେଇ ଆଉ ଅର୍ଥ ବଳରେ ବା ଶାସନ ବଳରେ ଭୋଟ ନେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଏହା କେବଳ ମାତ୍ର ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣା। ଏ ପ୍ରଶ୍ନର ସବୁ ଯଦି ଆପଣ ଓଡ଼ିଶାର ଜନସାଧାରଣଙ୍କୁ ଦିଅନ୍ତେ, ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ।